ଗ୍ରହଣ କରିବେ ତାକୁ। ବର୍ତ୍ତମାନ ତ ଇଲେକ୍ସନ ସରଗରମ ଆଲୋଚନା ଆରମ୍ଭ ହୋଇଛି। ପ୍ରାର୍ଥୀପତ୍ର କେହି ଦାଖଲ କରିନାହାନ୍ତି ବାଲେଶ୍ୱରରେ। ପ୍ରାର୍ଥୀପତ୍ର ଦାଖଲ କଲା ପରେ ଚିତ୍ର ସ୍ପଷ୍ଟ ହେବ। ତଥାପି ଆମେ ଯାହା ଆଶା କରୁଛୁ, ଏଠି ବି ଓଡ଼ିଶାରେ ବିଭିନ୍ନ ଆଧାରକୁ ଲକ୍ଷ୍ୟ କରି ଲୋକମାନେ ଭୋଟ ଦେବେ। ଗୋଟେ ହେଉଛି ସମଗ୍ର ଭାରତବର୍ଷରେ ଆମେ ଯେମିତି ଦେଖିବୁ ଯେ ଆଞ୍ଚଳିକ ଦଳମାନେ ତାଙ୍କର ଶକ୍ତି ବୃଦ୍ଧି କରିଛନ୍ତି, ଆଞ୍ଚଳିକ ଦଳମାନଙ୍କ ପ୍ରତି ଲୋକଙ୍କର ଆସ୍ଥା ବୃଦ୍ଧି ପାଇଛି, ଏବଂ ଆଉ ଗୋଟେ ପଟରେ ଦେଖାଯାଉଛି ଯେ ସର୍ବଭାରତୀୟ ସ୍ତରରେ କିଏ ଦେଶକୁ ଦେଶର ଠିକ୍ ଭାବରେ ନେତୃତ୍ୱ ଦେବ, ସେ ବିଷୟରେ ଆଧାର କରିକି ଲୋକମାନେ ଭୋଟ ଦେବେ। ତ ଆମେ ଏଠି ଯେଉଁ ଭୋଟ କଥା କହିବୁ, ଆଲୋଚନା କରୁଛୁ ଯେ ଆମେ ଦେଖୁଛୁ ଯେ ଆଗାମୀ ନିର୍ବାଚନରେ ଏଠି ଯେଉଁମାନେ ନିର୍ବାଚନ ହେବେ, ଗୋଟେ ଆଞ୍ଚଳିକ ଦଳର ପ୍ରାର୍ଥୀ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ। ଆଞ୍ଚଳିକ ଦଳର ପ୍ରାର୍ଥୀଙ୍କ ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ରହିବ, ସେ କଥା ଆମେ ଜାଣିଲେ। ଆଉ ଟିକେ କଥା ହେବା ଯେ ବର୍ତ୍ତମାନ ଯେମିତି ରାଜନୈତିକ ପରିସ୍ଥିତି ରହିଛି, ଏଇ ଯୋଉ ଖଟିରେ ଯୋଉ ଆଲୋଚନା ଚାଲିଛି, ଏ ଆଲୋଚନାର ସାରମର୍ମ କ'ଣ ମିଳୁଛି? ପୁରୁଖା ନେତାମାନେ ଏଥର ଯେଉଁମାନେ ବିଗତ ଦିନରେ ଥିଲେ, ସେମାନଙ୍କର କିଛି ଦୋଷ ଦୁର୍ବଳତା ତ୍ରୁଟିକୁ ପରିଲକ୍ଷିତ କରି ନୂଆ ନେତା ବାଛିବା ପାଇଁ ଚୟନ କରୁଛନ୍ତି। ନୂଆ ନେତାମାନଙ୍କୁ ଏଥର ଭୋଟର୍ସ ମାନେ ଅଧିକ ଗୁରୁତ୍ୱ ଦେବେ। ଆମେ ଆଉ ଟିକେ କଥା ହେବା ଯେ ଯେମିତି ଭାବେ ବାଲେଶ୍ୱର ରାଜନୀତିରେ ଯୋଉ ଲୋକସଭାରେ ଦେଖିବା ପାଇଁ ଗଲେ ଯୋଉ ଯାହା ପରିସ୍ଥିତି ସୃଷ୍ଟି ହେଇଛି, ଭୋଟର୍ସ ମାନେ କାହାକୁ ଅଧିକ ଗୁରୁତ୍ୱ? ବାଲେଶ୍ୱରରେ ପ୍ରଥମ କରି ବିଜେଡିର ସିମ୍ବଲ ଚିହ୍ନରେ ଲୋକ ପ୍ରଥମ କରି ବାଲେଶ୍ୱର ଲୋକସଭାରେ ଚିହ୍ନ ଦେଇଛନ୍ତି। ଏଠି ରବୀନ୍ଦ୍ର ଜେନା ନୂଆ କରି ନଢ଼ିଛନ୍ତି। ତାଙ୍କର ଭାବମୂର୍ତ୍ତିକୁ ଦେଖି ବାଲେଶ୍ୱରରେ ବିଜେଡିର ହାୱା ଚାଲିଛି। ପ୍ରାୟ ସମସ୍ତ କନଷ୍ଟିଟ୍ୟୁନ୍ସିରେ ଏଠି ଅରୁଣ ଦେ ପୁରୁଣା ବିଧାୟକ ଥିଲା, ମିଶିଗଲା ପରେ ବିଜେଡି ଛଡ଼ା ଦ୍ୱିତୀୟ କୌଣସି ଆଉ ପାର୍ଟିର ସତ୍ତା ହିଁ ନାହିଁ, ନା କଂଗ୍ରେସ ନା ବିଜେପି। ଏଠି ମୋଦିଙ୍କର କୌଣସି ହାୱା ନାହିଁ, ଅନଲି ବିଜେଡି। କଂଗ୍ରେସ ଶ୍ରୀକାନ୍ତ ଜେନା ସେ କଳା ଲୋକ, ସେ ବାଲେଶ୍ୱରକୁ 2 4 ଥର ଖଣ୍ଡେ ଆସୁଛନ୍ତି। ବୋଧହୁଏ ଶ୍ରୀକାନ୍ତ ଜେନା ଏଥରକା ଠିଆ ହେବେ କି ନାହିଁ ଚର୍ଚ୍ଚାରେ ଅଛି। ସେଥିପାଇଁ ଶ୍ରୀକାନ୍ତ ଜେନାଙ୍କର କୌଣସି ଭୂମିକା ବାଲେଶ୍ୱର ଲୋକସଭାରେ ଶୁଣିବାକୁ ମିଳୁନାହିଁ କି କୌଣସି ନାଁ ବି ଲୋକ ଧରିବାର ଆମେ ଶୁଣିବାକୁ ପାଉନି। ଗୋଟିଏ ପଟେ।